ଏ ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଆଉ ସେମାନେ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଯାହା ଆସନ୍ତି ତୁରନ୍ତ ସେମାନେ ଆଶ୍ରୟସ୍ଥଳୀକୁ ସେମାନେ ଆମର ପ୍ରଶାସନିକ ତରଫରୁ ଏବଂ ପୁଲିସ ସେମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଆସିକି ସେ ଜାଗାରେ ଆସିକି ସମସ୍ତେ ପହଞ୍ଚିବାରେ ଲାଗିଛନ୍ତି ଆଉ କେଇ ଘଣ୍ଟା ଭିତରେ ପ୍ରାୟ ସମସ୍ତେ ଶତ ପ୍ରତିଶତ ସେମାନେ ଆଶ୍ରୟସ୍ଥଳୀକୁ ପହଞ୍ଚିଯିବେ। ଏଣୁ କୌଣସି ପ୍ରକାରର ଅଭିଜ୍ଞତର ପରିସ୍ଥିତି ନ ଉପୁଜୁ ଆଉ ସେଥିପାଇଁ ସମସ୍ତ ପ୍ରକାରର ଆମେ ସାଧାରଣତଃ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଯଦି ମେସେଜ ଆମ ପାଖକୁ ପହଞ୍ଚିଲା, ଟିଭିରେ ଯାହା ରିପୋର୍ଟ ଆସିଲା, ଲୋକମାନେ ଫୋନ୍ କରି ଆମକୁ ଯାହା ରିପୋର୍ଟ କରୁଛନ୍ତି ତାକୁ ଆମେ ତୁରନ୍ତ ତା ଉପରେ ଆମେ ନିରୀକ୍ଷଣ କରିକି ଆମେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମେ ଚାହୁଁଛୁ। ଏଣୁ ମୁଁ ଆଶା କରିବି, ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ କଥାକୁ ଶୁଣିକି ତାକୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେମାନେ ଭୟଶୂନ୍ୟ ଭାବରେ ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କୌଣସି ପ୍ରକାରର ପରିସ୍ଥିତିର ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ନିର୍ଭୟରେ ଆପଣମାନେ ସମସ୍ତେ ରହନ୍ତୁ ଏବଂ ସାରା ଓଡ଼ିଶାବାସୀ ସମସ୍ତେ ସୁଖରେ କେମିତି ରହିବେ, ଭଲରେ ରହିବେ, ସୁରକ୍ଷା ସହିତ ରହିବେ, ଏ କଥାକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ। ଆମେ ତାକୁ ନିଶ୍ଚିତ ହାସଲ କରିବୁ। ମହାପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ ଏବଂ ସମସ୍ତେ ଏଥିରେ ଆତଙ୍କିତ ନ ହୋଇକରି ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବାକୁ ମୁଁ ପୁନର୍ବାର ଆଉଥରେ ଅନୁରୋଧ କରୁଛି।